केन्दुझर जिल्लार बडबिल सहरें विश्व परिवेश दिवस पालित करायाइछि। स्वेच्छासेवी संगठन द्वारा वृक्षरोपण करिबार देखिबाकु मिलिथिला। एहा सहित कुनी कुनी पिलामाने मध्य गछ लगाइथिले। बडबिल स्थित म्युनिसिपल रुंगाटा टाउन हलरे परिवेश दिवस पालन करायाइथिला। एथिरे किपरि परिवेश सुरक्षा प्रति कार्यक्रम होइथिला, मनीष निज स्वार्थ पई परिवेश को नष्ट करि चलेछि। अनियमितता ऋतुचक्र सावधान हेबाकु इशारा देलाणी। असह्य तातिरे मनीष कलबल भी हेलाणी। ଭଲ ପାଣି ମୁନ୍ଦେ ପାଇଁ ଚିନ୍ତା ଘାରିଲାଣି। ପରିବେଶବିତ୍ମାନେ ସତର୍କ ବାଣୀ ବି କରିଲେଣି। ଏବେଠୁ ପ୍ରତ୍ୟେକ ବ୍ୟକ୍ତି ସଚେତନ ନହେଲେ ପରିବେଶ ବିଗିଡ଼ିଯିବ। ତଥାପି ମାନବ ସମାଜ ପରିବେଶ ମନସ୍କ ହୋଇପାରିନି। ପରିବେଶ ପ୍ରଦୂଷଣରେ ପ୍ଲାଷ୍ଟିକର ଭୟାବହତା ଚଳିତ ବର୍ଷ ପରିବେଶ ଦିବସର ବିଷୟବସ୍ତୁ ରହିଛି। ଅଥଚ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ଭବିଷ୍ୟତ ପାଇଁ ଏକ ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। ବିଶେଷତଃ ଦୈନନ୍ଦିନ ଜୀବନରେ ପାଣି ବୋତଲ ବ୍ୟବହାର କରି ମଣିଷ ଯେ ପ୍ରତିଦିନ ରୋଗ କିଣୁଛି ଏକଥା ତାକୁ ଜଣାନାହିଁ। ଏବେ ବି ସୁଧୁରିବା ସମୟ ଅଛି। ପରିବେଶ ରକ୍ଷା ଜୀବନ ରକ୍ଷା। ବିଶ୍ୱ ପରିବେଶ ଦିବସରେ କ'ଣ କହିବେ ସାର୍? ପରିବେଶ ହେଉଛି ମୁଖ୍ୟ କଥା। ଯଦି ଆମେ ବର୍ତ୍ତମାନ ପରିବେଶକୁ ନ ବଞ୍ଚେଇବା ତାହେଲେ ବ୍ରହ୍ମାଣ୍ଡ ବଞ୍ଚିବ ନାହିଁ, ଏବଂ ଭବିଷ୍ୟତରେ ଆମ ପିଢ଼ିର ଆମ ପୁଅ ଏବଂ ତା ପୁଅ ସେମାନେ ଆମକୁ କଦାପି କ୍ଷମା କରିବେ ନାହିଁ। ପାଣି ପାଇଁ, ଗଛ ପାଇଁ, ପବନ ପାଇଁ ସେମାନେ ତ୍ରାହି ତ୍ରାହି କରିବେ। ତା ବିଷୟରେ ମୁଁ ଗୋଟେ କଥା କହିବି ଯେ ଭାରତୀୟ କଥା ଏବଂ ଭାରତ ସଂସ୍କୃତି ଆମଠୁ ବେଶୀ ଆଜି ପାଶ୍ଚାତ୍ୟ ଦେଶମାନେ ଜାଣିଛନ୍ତି। ଫାଦର କଚୁତାରାର ଗୋଟେ ଉଦାହରଣ ଦେବି ଯେ ଫାଦର କଚୁତାରା କହିଛନ୍ତି ଯଦି ବୃକ୍ଷ ବଞ୍ଚେଇବାର ଅଛି ତାହେଲେ ବୃକ୍ଷକୁ ପୂଜା କରିବାକୁ ପଡ଼ିବ, ତାହେଲେ ସେ କଥାଟା ଶିଖିବାର ଅଛି ହେଲେ ଭାରତୀୟ ସଂସ୍କୃତିରେ ଶିଖାଉ। ଏବଂ ଗଙ୍ଗା ନଦୀକୁ ସେମାନେ ପୂଜା କରନ୍ତି, ପାଣିକୁ ପୂଜା କରନ୍ତି, ବାୟୁକୁ ପୂଜା କରନ୍ତି, ଅଗ୍ନିକୁ ପୂଜା କରନ୍ତି, କିନ୍ତୁ ଆମେ ପ୍ରକୃତିକୁ ଉପଭୋଗର ବସ୍ତୁ ଭାବୁ। ଭାରତୀୟ ସଂସ୍କୃତିରେ ସେମାନେ ୟାକୁ ପୂଜା କରନ୍ତି, ସେହିମାନେ ହିଁ ୟାକୁ ସଂରକ୍ଷଣ କରିପାରିବେ, ବ୍ରହ୍ମାଣ୍ଡକୁ ସଂରକ୍ଷଣ କରିପାରିବେ। ପ୍ୟାରିସ୍ ସମିଟ୍ ଦ୍ୱାରା ଏଟା ସଂରକ୍ଷଣ ହେବାର ନାହିଁ, ଭାରତୀୟ ସଂସ୍କୃତି ଦ୍ୱାରା ହିଁ ସଂରକ୍ଷଣ ହେବ। ଧନ୍ୟବାଦ। ଆପଣଙ୍କ ପରିଚୟ? ନମସ୍କାର, ମୁଁ ଜଗନ୍ନାଥ ଗିରି। ୱାନ୍ ଷ୍ଟେପ୍ ତରଫରୁ କିଛି କହିବା ପାଇଁ ଚାହୁଁଛି। ସର୍ବପ୍ରଥମ ବିଶ୍ୱ ପରିବେଶ ଦିବସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ୱାନ୍ ଷ୍ଟେପ୍ ପରିବାର, ଯାହାକି ଆମର ଏକ ଫାଉଣ୍ଡେସନ୍ ଅଛି, ସେ ୱାନ୍ ଷ୍ଟେପ୍ ଫାଉଣ୍ଡେସନ୍ ଗୋଟେ ନୂଆ ପ୍ରୋଜେକ୍ଟ ଆମେ ଆଜିଠୁ ଉନ୍ମୋଚନ କରିବା ପାଇଁ ଯାଉଛୁ, ଯାହାର ନାଁ ରଖିଛୁ ଆମେ ପ୍ରୋଜେକ୍ଟ ହରିତ। ଏ ପ୍ରୋଜେକ୍ଟ ବିଷୟରେ କହିବା ପାଇଁ ଚାହୁଁଛି ଯେ ପ୍ରି ମନସୁନ୍ ସିଜିନ୍ରେ, ଆଗାମୀ ଦିନ ଯେଉଁ ମନସୁନ୍ ଆସିବାର ଅଛି, ଏହି ମନସୁନ୍ ସିଜିନ୍ରେ ଆମେ 2000 ପ୍ଲାଣ୍ଟ ବୃକ୍ଷରୋପଣ କରିବାର ଆମେ ଟାର୍ଗେଟ୍ ନେଇଛୁ। ଯେଉଁଟାକି ଆମ ୱାନ୍ ଷ୍ଟେପ୍ ତରଫରୁ ବିଭିନ୍ନ ସ୍କୁଲ, କଲେଜେସ୍ ଆଉ ଦେବାଳୟ ଏସବୁରେ ଆମେ ପ୍ଲାଣ୍ଟେସନ୍ କରିବୁ। ଆପଣମାନେ ଦେଖିପାରୁଥିବେ ଲାଷ୍ଟ 5-6 ବର୍ଷ ମଧ୍ୟରେ ଏ ବର୍ଷ ସବୁଠୁ ବେଶୀ ଗରମଟା ପଡ଼ିଛି, ୟାର କାରଣ ଆମେ ମାନେ ହିଁ, ଆଉ ୟାର କ୍ଲାଇମେଟ୍ ଚେଞ୍ଜ ମେନ୍ କାରଣ, ଆଉ ୟାନିକି ଆମେ କ'ଣ କରିପାରିବୁ। ୟା ସହିତ ଆମେ ବହୁତ ଛୋଟ ଛୋଟ ଜିନିଷ ଆମେ କରିପାରୁ। ଆମେ ଯେଉଁ ଭାବୁ କ'ଣ ନା, ଏନ୍ଭାଇରମେଣ୍ଟ ଡେରେ ଆମେ ଯେଉଁ ବହୁତ ବଡ଼ ବଡ଼ ଖାଲି ଗଛ ଲଗାଇଦେବା ଏଇଟା ନୁହଁ। ଯଦି ଆପଣମାନେ ନଳ ଚଳାଇବା ସମୟରେ ଯଦି ଆପଣ ନଳଟାକୁ ବି ବନ୍ଦ କରିକି ରଖୁଛନ୍ତି, ଏହା ବି ପ୍ରକୃତି ପ୍ରତି ବହୁତ ବଡ଼ ହେଲ୍ପ ହେବ। ଯଦି ଆପଣ ଏଣେ ତେଣେ ଅଳିଆ ଆବର୍ଜନା, ପ୍ଲାଷ୍ଟିକର ବ୍ୟବହାର ଯଦି ଆପଣ ଅଳ୍ପ କମ୍ କରୁଛନ୍ତି, ତାହା ବି ବହୁତ ବଡ଼ ଜିନିଷ ହୋଇପାରିବ। ତ ଏଥିପାଇଁ ଆମେ ୱାନ୍ ଷ୍ଟେପ୍ ଏହାକୁ କିଛି ଆଗାମୀ ଦିନରେ କିଛି ଆୱାରନେସ୍ ପ୍ରୋଗ୍ରାମ୍ ଏନ୍ଭାଇରମେଣ୍ଟ ରିଲେଟେଡ୍ କରିବା ପାଇଁ ଯାଉଛି, ଆଉ ପ୍ରୋଜେକ୍ଟ ହରିତ ମାଧ୍ୟମରେ ଆମେ ବିଭିନ୍ନ ଜାଗା, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ସ୍କୁଲ ଆଉ ବିଭିନ୍ନ ଦେବାଳୟକୁ ଯାଇ ଆମେ ଟାର୍ଗେଟ 2000 ଗଛର ପ୍ଲାଣ୍ଟ ସାମ୍ପ୍ଲିଂ ଲାଷ୍ଟ ଆଗାମୀ 2 ମାସ ଭିତରେ ତାକୁ ପ୍ଲାଣ୍ଟ କରିବାର ଲକ୍ଷ୍ୟ ରଖିଛୁ। ଆଶା କରୁଛି ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ। ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ନାମ? ମେରା ନାମ ରୁହା ଲତିଫ ହେ ଔର ମେ ଓଡ଼ିଶା ହାଇକୋର୍ଟ ମେ ଆଜ୍ ଏନ୍ ଆଡଭୋକେଟ୍ ପ୍ରାକ୍ଟିସ କର ରହି ହୁଁ। ଆଜ କେ ପ୍ରୋଗ୍ରାମ ମେ ମୁଝେ ଆଜ୍ ଏନ୍ ଆର୍ଟିଷ୍ଟ ଇନ୍ଭିଟେସନ ମିଲା ଥା କି ମେ କୋଇ ନଜ୍ମ ପଢ଼ କେ ସୁନାଉଁ ଅନ୍ ଏନ୍ଭାଇରମେଣ୍ଟ କନ୍ଜର୍ଭେସନ। ତୋ ମେରେ ଖ୍ୟାଲ ମେ ଏକ ଜୋ ମେନେ ନଜ୍ମ ପଢ଼ି ଉସମେ ପ୍ରୋଗ୍ରାମ ମେ ଓ ହାଉସ ସ୍ପାରୋ କେ ଉପର ଥି ହମେ ବିକଜ ଅଫ ଏନ୍ଭାଇରମେଣ୍ଟାଲ ଚେଞ୍ଜେସ ଏନ୍ଭାଇରମେଣ୍ଟ ମେ ଇତନି ଚେଞ୍ଜେସ ହୋନେ କି ବଜେ ସେ हमारे घर से हाउस स्पैरोज खत्म होते जा रहे हैं, तो उस पर मैंने एक पोएट्री सुनाई आज के प्रोग्राम में। धन्यवाद। आपन का परिचय? मोना शालिनी भट्टाचार्य। आज विश्व परिवेश दिवस, विश्व परिवेश दिवस रे आपन आज कौन कहबे? मुझे कहबे आज वर्ल्ड एनवायरनमेंट डे। हमें आज समस्त का भी नेटवर्क और आज विश्व परिवेश दिवस उनका टर्न वर्ल्ड है, जो कि बडबिल रे अवस्थित हो ପରିବେଶ ଦିବସ ପାଳନ କରିଅଛୁ। ବିଶ୍ୱ ପରିବେଶ ଦିବସରେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ପରିବେଶ ମାନେ ପରିବେଶ
ପରିବେଶଟାକୁ ଆମକୁ ହିଁ ସବୁବେଳେ ଭଲକି ରଖିବା ପାଇଁ ପଡ଼ିବ। ଖାଲି ଗଛ କାଟିବାନି, ସବୁକିଛି ଯେମିତି ପ୍ଲାଷ୍ଟିକ୍ରେ ଆମର ବହୁତ କ୍ଷତି ହେଉଛି, ଆମେ ଜାଣିଛୁ ସବୁ ଜିନିଷ କି ଆମ କେଉଁ ଜିନିଷଟାରେ ଆମ କ୍ଷତି ହେଉଛି, କେଉଁ ଜିନିଷଟା ଆମ ପାଇଁ ଭଲ, କିନ୍ତୁ ଆମେ ତଥାପି ଆମେ ଜାଣିନାହୁଁ କି ଗଛ କାଟିଲେ ଆମର ବହୁତ ବହୁତ କ୍ଷତି, କିନ୍ତୁ ତଥାପି ଆମେ ଗଛ କାଟି ଚାଲିଛୁ। ତ ପାଇଁ ସେଇ ଜିନିଷଟାକୁ ଆମକୁ ହିଁ ଦେଖିବା ପାଇଁ ପଡ଼ିବ, ଆଉ ମିଶିକି ଆମକୁ ଏଥିପ୍ରତି ସତର୍କ ହେବା ପାଇଁ ପଡ଼ିବ, ଆଉ ଆମ ଯେଉଁ ପରିବେଶଟାକୁ ଆମକୁ ହିଁ ସଜାଡ଼ିକି ରଖିବା ପାଇଁ ପଡ଼ିବ। ଧନ୍ୟବାଦ। ଆଜି ବିଶ୍ୱ ପରିବେଶ ଦିବସରେ ଆପଣ କ'ଣ କହିବେ? ଆଜି ଆଜି ବିଶ୍ୱ ପରିବେଶ ଦିବସ ଅଛି। ଆପଣ ଦେଖିଥିବେ ଏବେ କେତେ ଖରା ହେଉଛି, ଖରାର କାରଣ କ'ଣ ଅଛି? ଆମେ ଏଠି ଗଛ କାଟୁଛୁ, ଗଛ ଲଗାଉଛୁ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ କି ଗଛ ଯେମିତି କାଟା ହେଉନି। ଜଣେ ତାଙ୍କର ଜନ୍ମଦିବସରେ ଗୋଟେ ଗଛ ଲଗାଇବେ, କେତେ ଗଛ ବଢ଼ିବ ଆମର, ସେତେ ହିଁ ଥଣ୍ଡା ରହିବ, ଏନ୍ଭାରମେଣ୍ଟ ଭଲ ରହିବ। ଆମ ଗଛ କଟିବା ପାଇଁ ଆମ ୟୁଭି ରେଜ୍ ପାଇଁ ଫ୍ରିଜ୍ ଫ୍ରିଜ୍ରେ ଏତେ ଜିନିଷ ମେସିନ୍ ୟୁଜ୍ କରୁଛୁ ଆମେ, ସେଇପାଇଁ ଆମକୁ ସମୟ ଆଗରେ ବର୍ଷା ହେଉଛି, ସମୟ ଆଗରେ ଗରମ ହେଉଛି, ବହୁତ ପ୍ରବଳ ଗରମ, ପ୍ରବଳ ଥଣ୍ଡା, ପ୍ରବଳ ବର୍ଷା, ଯେଉଁଟା ଆମେ ଦେଖୁନଥିଲୁ। ତ ସେଥିପାଇଁ ମୁଁ କହିବି କି ଆମେ ସମସ୍ତଙ୍କୁ ପରିବେଶ ବିଶ୍ୱ ପରିବେଶ ଦିବସରେ ଗୋଟେ ସଂକଳ୍ପ ନେବାକୁ ପଡ଼ିବ କି ଆମେ ସମସ୍ତେ ଗଛ ଲଗାଇବା, ତାକୁ ରକ୍ଷା କରିବା, ଆଉ ଆମ ନେକ୍ସଟ ଜେନେରେସନ୍ ପାଇଁ ଭଲ ଗୋଟେ ୱାର୍ଲ୍ଡ ଦେବା। ଧନ୍ୟବାଦ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।